ଜୟ ମହାକାଳ। ଆଜିର ବ୍ଲଗ ରେ ମୁଁ ଆପଣଙ୍କୁ ଦେଖଉଛି ଆମ ଅଞ୍ଚଳର ଗୋଟେ ପ୍ରସିଦ୍ଧ ମନ୍ଦିର, ଯାହାକି ସାମେଶ୍ୱର ମହାଦେବ, ଯୋଉଟା କି ଆମର ଏଇ ବିଞ୍ଝାରପୁର କଣ୍ଟିପୁର ଗ୍ରାମରେ ଅବସ୍ଥିତ। ଯୋଉଠି କି ଏଠି ଆମ ଆଖପାଖ ଅଞ୍ଚଳରେ ଜାଗର ଦିନ ବହୁତ ସଂଖ୍ୟକ ଭକ୍ତ ମାନଙ୍କର ଗହଳି ହୋଇଥାଏ। ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କିଭଳି ଲୋକମାନଙ୍କ ସମୁଦ୍ର ଏଠି ଲାଗି ରହିଛି ଆଉ ଲୋକମାନେ ବହୁତ ଦୂର ଦୂରରୁ ପ୍ରାୟ ଏଠି ସବୁ ଆସନ୍ତି। ଯେହେତୁ ମନ୍ଦିରର ବହୁତ ଖ୍ୟାତି ଅଛି ଆମର ଏଇ ଅଞ୍ଚଳରେ, ତ ଲୋକମାନେ ପ୍ରାୟ ଏଠିକି ସବୁ ଶିବରାତ୍ରି ଦିନ ଆସନ୍ତି ଏବଂ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ତ କେବେ କେତେବେଳେ ମହାଦୀପ ଉଠିବ ଏବଂ ମହାଦୀପ ଉଠି ସାରିଲା ପରେ ସେମାନେ ନିଜର ଉପାସନାକୁ ଶେଷ କରନ୍ତି। ତ ଆଜିର ବ୍ଲଗ ରେ ଆମେ ଦେଖିବା ଆମର ସାମେଶ୍ୱର ମହାଦେବ ଥିବା ଶିବ ମନ୍ଦିର ଏବଂ ଏଇ ମହାଶିବରାତ୍ରିରେ ଯୋଉ ମେଳାଟି ଏଠି ଆୟୋଜନ କରାଯାଏ ଛୋଟ, ଯୋଉଠି ଆମର ପ୍ରାୟ ଖାଇବା ପିଇବା ଦୋକାନ, ଖେଳନା ଦୋକାନ ପଡିଥାଏ। ତ ବର୍ତ୍ତମାନ ଅସଲି ମଜା ହଉଛି ମେଳାରେ। ପିଲାମାନେ ଯେହେତୁ ମେଳା ବୁଲିବା ଆସନ୍ତି, ତ ଆମେ ମେଳାଟା ବି ନିଶ୍ଚୟ କଭର କରିବା ବ୍ଲଗରେ। ତ ଚାଲନ୍ତୁ ଦେଖିବା। ତ ଭାଇ, ସକାଳୁ ସକାଳୁ ଆମେ ବାହାରି ଗଲୁ ସ୍କୁଟି ଧରିକି ସାମେଶ୍ୱର ମହାଦେବ ଯାତ୍ରାରେ। ତ ବାଟରେ ଗଲାବେଳେ ଏଠି ଗୋଟେ ନଦୀ ପଡ଼େ। ସେ ନଦୀରେ ଏବେ ବି ଲୋକମାନେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ତ ଆମେ ଅବଶ୍ୟ ନଦୀ ପାର ହେଇନଥିଲୁ, ହେଲେ ଯେହେତୁ ଗୋଟେ ସୁନ୍ଦର ଦୃଶ୍ୟ, ତ ଆମେ ଏଠି ଟିକେ ଅଟକି ଯାଇଥିଲୁ। ଆଉ ତାପରେ ଆମେ ଯାଇ ପହଞ୍ଚିଗଲୁ ମନ୍ଦିର ଭିତରେ, ମାନେ ମନ୍ଦିର ବେଢ଼ାରେ। ଆଉ ମନ୍ଦିର ବେଢ଼ାରେ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକଙ୍କ ଗହଳି ଲାଗିଛି। ଆଜି ଯେହେତୁ ଜାଗର, ତ ଏଠି ଲୋକଙ୍କର ଖୁବ୍ ବେଶୀ ସମାଗମ ହେଇଛି। ଆଉ ଦେଖ, ମନ୍ଦିର ପାଖରେ ଥିବା ବହୁତ ଗୁଡ଼ିଏ ଦୀପ ଦୋକାନ ସବୁ ପଡ଼ିଛି। ଏଠି ଲୋକମାନଙ୍କର ଧୂପ ଦୀପ କିଣାବିକା ଚାଲିଛି। ତ ଆମେ ବି ଗୋଟେ ଧୂପ ଦୀପ କିଣି ମନ୍ଦିର ଆଡ଼କୁ ଚାଲି। ତ ବର୍ତ୍ତମାନ ଦେଖିପାରୁଥିବେ ଫୁଲ ଛତା, ଯେଉଁଟାକି କେବଳ ଜାଗର ଦିନ ଶିବଶମ୍ଭୁଙ୍କ ପାଖରେ ଲାଗି କରାଯାଏ। ତ ଯେଉଁମାନେ ମାନସିକ ରଖିଥାନ୍ତି, ସେମାନେ କିଣିକି ଏଇଠୁ ଠାକୁରଙ୍କ ପାଖ ପାଇଁ ଦେଇଥାନ୍ତି। ହେ ପ୍ରଭୁ, ଯାହା ତ ହେଇଗଲା ହେଇଗଲା, ଏ ଜନ୍ମରେ ଯଦି କିଛି ଭୁଲ ଥିବ କ୍ଷମା କରିଦେବ, ଆଗକୁ ବାସ୍ ବାଟ ଦେଖେଇ ଚାଲିଥିବ। ବାସ୍, ଆଜି ଠାକୁରଙ୍କ ପାଖରେ ତ ଖାଲି ଆମେ ନୁହଁ, ଆମ ଭଳିଆ ହଜାର ହଜାର ଲୋକଙ୍କର ଆପ୍ଲିକେସନ୍ ସବୁ ପଡ଼ୁଛି। ଦେଖାଯାଉ ଠାକୁର କ'ଣ ସବୁ କାହା ଆପ୍ଲିକେସନ୍ ରଖୁଛନ୍ତି ଆଉ କାହାର ରିଜେକ୍ଟ କରୁଛନ୍ତି। ଏମିତି ଲୋକଙ୍କ ମନରେ କେତେ ଭକ୍ତି ଭାବନା ନେଇକି ସବୁ ଠାକୁର ମନ୍ଦିରକୁ ଆସନ୍ତି। ଆଉ ଖାସ୍ କରି ଯେହେତୁ ଜାଗର, କାଷ୍ଟା ଉପବାସ କରି ଲୋକ ପୁରା ଲାଇନ୍ ଲଗେଇ ଏଠି ଗୋଟେ ଅଲଗା ପ୍ରକାର ଗହଳି। ଦେଖ, ମନ୍ଦିର ପରିବେଶରେ ମାନେ କେଉଁଠି ପାଦ ପକାଇବା ପାଇଁ ବି ଜାଗା ନାହିଁ, ଏତେ ଭିଡ଼। ସତରେ ଆଗରୁ ସବୁ ଭକ୍ତିଭାବ ଥିଲା ନା ଆଜିକାଲି ଜାଗର ବୋଲି ସବୁ ଦୌଡ଼ିକି ପଳାଇଛନ୍ତି, ସେ କଥା ଏଇ ଭକ୍ତଙ୍କୁ ଜଣା, ଭଗବାନଙ୍କୁ ଜଣା। ଚାଲ, ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଦେଖ, ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ଓଡ଼ିଆ ପ୍ରସାଦ ମାନେ କ୍ଷୀରି, ଖିଚିଡ଼ି ଏକ ନମ୍ବର। ଆଉ ଏଇଠି ଜାଗର ଦିନ ଏଠି ବଡ଼ ଭୋଗ ଭାବେ ଏଠି ଭକ୍ତମାନଙ୍କୁ ବଣ୍ଟାଯାଏ। ପଛଥର ଆସୁଥିଲୁ, ମିଳିନଥିଲା। ଏଇଥର ଯାହା ହଉ ମିଳିଛି, ଭାଗ୍ୟରେ ଅଛି। ଚାଲ, ଆଗେ ଟିକେ ପ୍ରସାଦ ନେଇଯିବା, ପ୍ରସାଦ ଖାଇବା, ତାପରେ ଯାଇକି ଜାଗର ମେଳା ବୁଲିବା। ତ ଆମେ ବି ନେଇଯାଇଥିଲୁ ପ୍ରସାଦ ଆଉ ତାପରେ ମେଳା ବୁଲିବାକୁ ବାହାରିଗଲୁ। ତ ଥିଲୁ ଆଜି କାଷ୍ଟା ଉପବାସ କରିବୁ, କିନ୍ତୁ ଯେହେତୁ ଠାକୁରଙ୍କ ପ୍ରସାଦ ମିଳିଛି, ଠାକୁରଙ୍କ ନାଁ ନେଇ ଏଇଠୁ ଆମ ଓଷା ସମାପ୍ତ। ବାସ୍, ଏବେ ଆମେ ବାହାରିଲୁ ମେଳା ଭିତରକୁ। କି ଗହଳି! ମାନେ ଲୋକ, ଖରା ଯେତେ ପଡ଼ୁଛି ପଡ଼ୁ, କିନ୍ତୁ ଟେନସନ୍ ନାହିଁ। ମେଳା ଆଜି ପୁରା ଏକ ନମ୍ବର ବୁଲା ହେବ। ଓଷା ହେଇଛି ଆଉ ଜାଗର ମେଳା ଆସୁଛି, ଜାଗର ମେଳା ବୁଲିବୁନୁ ନା? ତ ମେଳା ଦେଖ, ଆମ ପିଲାମାନଙ୍କ ପାଇଁ ତ ଆଉ ମାନେ ବୟସ ନାହିଁ ମେଳା ବୁଲିବା, କିନ୍ତୁ ମେଳାର ଅସଲି ମଜା ନେବେ ଛୁଆ। ଆଉ ଦେଖ, ଯେଉଁ ଝିଅ ସ୍ତ୍ରୀ ଲୋକମାନଙ୍କୁ ଅଲଗା ବେଳେ ଖରା କାଟେ, ଆଜି ପୁରା ମାନେ ଜୋସ୍ରେ ମେଳା ବୁଲା ହେବ। ଆଜି କିଛି ଖରା କାଟିବନି, ଆଜି ପୁରା ମସ୍ତ ବୁଲା ହେବ। ମେଳାରେ ଦୋଳି ବି ବହୁତ ସାରା ପଡ଼ିଛି। ଆଉ ଛୁଆ ସେଇଠି ଆସିଲେ ତାଙ୍କର ଡିଆଁ ଟିକେ କରିବେ, ଝୁଲି ଫୁଲିରେ ବୁଲିବେ, ତାପରେ ତାଙ୍କର ଗୁପଚୁପ୍ ଚାଟ୍ ଖାଇ ଚାଲିଲେ। ଆଉ ଏ ଦେଖ, ଛୁଆଟେ ବସିକି ତାର ବୁଲୁଛି। ଆଉ ଏଠି ଗୋଟେ ଆଗରେ ଦେଖ, ଗୋଟେ ମିକି ମାଉସ୍ ପଡ଼ିଛି ଏଠି। ଏଇ ଜିନିଷଟା ଆମ ବେଳେ ନଥିଲା, ଏବେ ଛୁଆ ତ ଦେଖିନେ ରହୁନାହାନ୍ତି। ତାପରେ ଭାଇ, ଆମେ ମେଳାରେ ଆଗକୁ ଆଗକୁ ଚାଲିଲୁ। ବର୍ତ୍ତମାନ ଦେଖ ଏସବୁ ଖାଇବା ପିଇବା ଦୋକାନ ପଡ଼ିଛି। ଆଉ ଏଠି ଚାଲିଛି ଛୁଆଙ୍କର ଡିଆଁଡି। ଆଗକୁ ଦେଖ ଭାଇ, ଏ ଯେଉଁ ମୋମୋଜ ଦୋକାନ ଗୁଡ଼ା ଏମିତି ଖୋଲିଛି, ଆଉ କିଛି ଦିନ ପରେ ଓଡ଼ିଶାର ଜାତୀୟ ଫୁଡ଼ ବୋଧେ ଏଇ ମୋମୋଜ ହେଇଯିବ। ଆଉ ଅସଂଖ୍ୟ ମୋମୋଜ ଦୋକାନ। ଆଉ ଟିକେ ଆଗକୁ ଗଲେ ଭାଇ ଏଠି ଦେଖ, ତୀର ମାରିକି ଯଦି ଲଟେରୀ ଲଗେଇଦେଲ ତାହେଲେ ତୁମ ଭାଗ୍ୟ ବି ଚମକି ଯାଇପାରିବ ମେଳାରେ ଆସିକି। ଭାଇ ଆମ ଭାଗ୍ୟରେ ତ ନାହିଁ, ଆମ ଭାଗ୍ୟରେ ଏସବୁ ଆର ତ କୌଣସି ଚାନ୍ସ ଭଳିଆ ଦେଖାଯାଉନି। ଭାଇ ତମେ କର। ଭାଇ ଏଠି ଗୋଟେ ଯାତ୍ରାର ବ୍ୟବସ୍ଥା ହେଉଛି। ଯାତ୍ରା ପାର୍ଟିଟି ଆସିଛି ବୋଧେ ଆଜିକାଲି ଭିତରେ। ଏଠି ଯାତ୍ରା ବି ଚାଲିବ ତ ଲୋକଙ୍କର ଆହୁରି ବି ଏଠି ଗହଳି ବଢ଼ିବ। ଭାଇ ଯାହାକୁ ଏଠି ଯେଉଁ ଖାଇବା ପିଇବା ଦୋକାନ ସବୁ ପଡ଼ିଛି, ଇଏ ମାନେ ଗୋଟେ ପ୍ରକାରର ପରୀକ୍ଷା। ଏଠିକି ଆଜି ଯିଏ ଓଷା କରିକି ସବୁ ଆସିଛନ୍ତି, ମାନେ ଏଠି ଚାଟ୍ ଚାଉମିନ ଦେଖିକି ଖାଲି ମନ ତାଙ୍କର ଯାହା ବିକଳ ହେଉଥିବ, ଆଉ କିଛି ନୁହଁ। ଏଠି ଦେଖ ଖାଲି ଟୋକା ଗୁଡ଼ା ଖାଉଛନ୍ତି, ଝିଅ ସବୁ ମାଇପ ସବୁ ତାଙ୍କ ମୁହଁକୁ ଅନେଇଛନ୍ତି। ତାଙ୍କର ତ ସବୁ ଆଜି ପୁରା କାଷ୍ଟା ଉପବାସ ଥିବ ନା, ତ ଏ ଖାଲି ଅନେଇ ଅନେଇକି ବୁଲି ବୁଲିକି ଯିବେ, ଆଉ କିଛି ନୁହଁ। ବାକି ଆଜି ଖାଇବେ ଟୋକା, ତାଙ୍କର କିଛି ନାହିଁ, ସିଏ ବୁଲିବେ ଆଜି ଖାଇକି ଯିବେ। ଏ ଦେଖ ମଉସା ତାଙ୍କର ଏଠି କ'ଣ ଦୋସା ନା ଚକୁଳି କ'ଣ କରୁଛନ୍ତି। ଦେଖ ଏଠି ମେଳାରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଇଏ ଭାଇ ଆମର କ'ଣ ଗୋଟେ ଖୋଜୁଛନ୍ତି, ମିଳୁନି ବୋଧେ ତାଙ୍କୁ। କ'ଣ ଗୋଟେ ଖାଇବା ଜିନିଷ ଖୋଜୁଥିବେ, ଆଉ ମିଳୁନି। ଆଉ ଆଉ ଦେଖ ଦୋକାନ ତ ଦୁନିଆ ପଡ଼ିଛି। ତ ଏଠି ଯାହାର ଯାହା ମନ ହେଉଛି ଖାଉଛି। ଆଉ ଲୋକଙ୍କ ଗହଳି ଭିତରେ ଏସବୁ ଯେଉଁ ଖାଇବା ପିଇବା ଦୋକାନ, ଖାସ କରି ଏ ଜାଗର ଦିନ ଖାଲି ମନ ମାରିକି ରହିବା କଥା ଯିଏ ସବୁ ଓଷା କରିଥିବେ। ଏ ଦେଖ ଏଠି ପାରମ୍ପରିକ ଜିନିଷ ଆମର କୁଲା ପାଛିଆ ଇଏ ସବୁ ବିକ୍ରି କିଣା ବିକା ଚାଲିଛି। ତ ମେଳାରେ ଏସବୁ ସାମାନ୍ୟ ଦୃଶ୍ୟ ହେଲେ ବି ମାନେ ଆମ ଗାଉଁଲି ଜୀବନ ପାଇଁ ଇଏ ମାନେ ଏମିତି ଜଡ଼ିତ, ଯେଉଁଟାକି ଆମ ଖାଲି ମେଳା ଆସିଲେ ହିଁ ଅନୁଭବ କରିହେବ। ତ ପ୍ରତିବର୍ଷ ଏଠି ମେଳା ପଡ଼େ ଆଉ ଏଠି ହଜାର ହଜାର ଲୋକ ଆସନ୍ତି ସେମାନଙ୍କ ପରିବାର ପିଲା ଛୁଆ ନେଇକି ଠାକୁରଙ୍କ ଦର୍ଶନ କରିବା ସହିତ ତାପରେ ମେଳାର ମଜା ବି ନିଅନ୍ତି। ଖାଇବା ପିଇବା ହୁଏ, ବୁଲି ଗପ ଟିକେ ହେବ, ସାଙ୍ଗସାଥି ଦେଖା ହେବେ। ଏଇ ଦେଖ ଇଏ ଗୋଟେ ନୂଆ ଖେଳ ଆସିଛି। ଏଠି ଓଳେଇ ହେଇକି ପଇସା ଯିଏ ଯିଏ ଟାଇମ୍ ପୁରା କରିଦେବ ପଇସା ଦେଇଦିଏ। ଇଏ ଭାଇ କ'ଣ କଲେ କି ଜାଣେ। ଚାଲ ଆମେ ଆଗକୁ ବଢ଼ିବା ଭାଇ। ତାପରେ ଆମେ ଆଜି ଆସି ପହଞ୍ଚିଗଲୁ ଆମ ଗାଁ ବାବା ବିଶ୍ୱନାଥଙ୍କ ମନ୍ଦିରରେ। ଆଜି ଯେହେତୁ ଜାଗର, ମନ୍ଦିର ପୁରା ସଜା ହେଇଛି, ବହୁତ ଭଲସେ ସଜା ହେଇଛି। ତ ଆମେ ବାବା ବିଶ୍ୱନାଥଙ୍କ ପାଖରେ ଟିକେ ନିଜ ଦୁଃଖ ଜଣେଇ ମୁଣ୍ଡିଆ ଟିକେ ମାରି ତାପରେ ପୁଣି ବାହାରିଲୁ ଆମେ ଘରକୁ। ଦେଖ ଆମ ବାବା ବିଶ୍ୱନାଥଙ୍କ ମନ୍ଦିର, ଆଉ ଇଏ ହେଉଛନ୍ତି ଆମର ନନା। ଭାଇ ଦେଖ, ଯଦି ତମେ ଠାକୁରଙ୍କ ଦର୍ଶନ ପାଇଁ ନିଜ ଗାଁର ମନ୍ଦିର ନ ଆସିକି ଦୂରକୁ ଯାଉଛ, ତାହେଲେ ମନେ ରଖିଥା ତମେ ଭାଇ ଭକ୍ତ ନୁହଁ, ତମେ ଟୁରିଷ୍ଟ। ତ ସର୍ବପ୍ରଥମେ ନିଜ ଗାଁ ମନ୍ଦିରକୁ ଟିକେ ନିଜ ଗାଁର ଭକ୍ତି ପରିବେଶ ଟିକେ ସାମିଲ ହୁଅ, ନିଜ ଗାଁର ପରିବେଶକୁ ସମ୍ମାନ ଦିଅ, ତାପରେ ଯାଇକି ତମେ ସେ ଟୁରିଷ୍ଟ ମନୋଭାବ ହଉ କି ଭକ୍ତି ମନୋଭାବ ହଉ, ତାପରେ ବୁଲ ଭାଇ, ତାହେଲେ ଯାଇ ଭଲ ଲାଗିବ।